ହ୍ୟାଲୋ ମାଇ ଡିୟର୍ସ, ଆପଣମାନେ ଭାବୁଛନ୍ତି ଦିନ ସାରା ପଜିଟିଭ୍ ୱେରେ ରହିବାକୁ, କିନ୍ତୁ ପଜିଟିଭ୍ ୱେରେ ରହିପାରୁନାହାନ୍ତି। କାହିଁକି ନା ପଜିଟିଭ୍ରେ କେମିତି ରହିବା ଆମକୁ ଉପାୟ ଜଣା ନାହିଁ। ତା'ର ଉପାୟ ଜାଣିବାକୁ ହେଲେ ଆମକୁ ପଜିଟିଭ୍ ଜିନିଷ ଦେଖିବାକୁ ପଡ଼ିବ, ପଜିଟିଭ୍ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଆମକୁ ନିଜକୁ ବଦଳେଇବାକୁ ପଡ଼ିବ, ଆମ ପରିବାରକୁ ବଦଳେଇବାକୁ ପଡ଼ିବ। ପରିବାର କଥା ଛାଡ଼ନ୍ତୁ, ପରିବେଶ କଥା ଛାଡ଼ନ୍ତୁ, ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ନିଜକୁ କେମିତି ଚେଞ୍ଜ କରିବେ? ଆପଣ ଯଦି 4ଟା କି 4:30ରୁ ଉଠି ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ସେ ଉପାୟଟା ମିଳିଯାଉଛି। କେମିତି ମିଳୁଛି? ଆପଣ ଯଦି 4:30, 4ଟାରୁ ଉଠୁଛନ୍ତି, ଆପଣଙ୍କର ମନ ନିଶ୍ଚିନ୍ତ ହେବ କିଛି ଭଲ କାମ କରିବାକୁ, ମାନେ ଠାକୁରଙ୍କୁ ପ୍ରେୟାର କରିବାକୁ କି ମେଡ଼ିଟେସନ୍ କରିବାକୁ କି ଏକ୍ସରସାଇଜ୍ କରିବାକୁ, ଏମିତି ପଜିଟିଭ୍ ଜିନିଷ, ପଜିଟିଭ୍ କାମ କରିବାକୁ ଇଚ୍ଛା ହେବ। ଆଉ ପଜିଟିଭ୍ କାମ କରିବାକୁ ଇଚ୍ଛା ହେଲେ ଆପଣ ଆରାମସେ 6ଟା ପର୍ଯ୍ୟନ୍ତ ପଜିଟିଭ୍ କାମ, ଏଇସବୁ କାମ ଆପଣ କରିପାରିବେ। କାହିଁକି ନା ଯଦି ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ସେ 5 ମିନିଟ୍ କି 3 ମିନିଟ୍ରେ ଲେଖିଦେବେ। 10ଟା କି 15ଟା, 20ଟା ପଜିଟିଭ୍ ଜିନିଷ ଲେଖିଦେବେ। ତାର ଲେଖା ସରିଲା। ତାପରେ ଆପଣଙ୍କର ଯଦି ଘର କାମ ଥିବ, ଘର କାମ ସାରିଦେଲେ। ଘର କାମ ସାରି ଦେଇକି ଆପଣ ମେଡ଼ିଟେସନ୍ରେ ବସିଯିବେ। ମେଡ଼ିଟେସନ୍ କେତେ ସମୟ ମେଡ଼ିଟେସନ୍ କରନ୍ତୁ? 20 ମିନିଟ୍, 25 ମିନିଟ୍, 30 ମିନିଟ୍ କରନ୍ତୁ ମେଡ଼ିଟେସନ୍। ମେଡ଼ିଟେସନ୍ ସରିଗଲା। ତାପରେ ଆପଣ କ'ଣ କରିବେ? ଏକ୍ସରସାଇଜ୍ କରିବେ। ନିଜ ପାଇଁ କେତେ କାମ ଆପଣ କରିପାରିଲେ ଦେଖନ୍ତୁ। ଏକ୍ସରସାଇଜ୍ କଲେ, ଏକ୍ସରସାଇଜ୍ କରିସାରିଲା ପରେ ବେଳକୁ ଆପଣଙ୍କୁ ହେଇଯାଇଥିବ 6ଟା ବାଜି ଯାଇଥିବ। ଆପଣଙ୍କ ମାଇଣ୍ଡ ନିଶ୍ଚିତ ଖୁସି ରହିଲା। ଆପଣ କାହିଁକି ନା ଆପଣ ନିଜ ପାଇଁ ଏତେ କାମ କରିଛନ୍ତି। ଆପଣ ବି ଗ୍ରେଟଫୁଲ୍ ମେସେଜ୍ କରିବେ, ମାନେ ଗ୍ରେଟଫୁଲ୍ ଆପଣ ମେହସୁସ୍ କରିବେ। ଆପଣ ଯେତେବେଳେ ନିଜକୁ ଗ୍ରେଟଫୁଲ୍ ମେହସୁସ୍ କଲେ, ଆପଣଙ୍କୁ ଠାକୁର ବି ଆଶୀର୍ବାଦ କରିବେ, ଯାହା ହଉ ନିଜ ପାଇଁ ଏତକ କାମ ସେ କରିଛି। କାହିଁକି ନା ଆମର ଆତ୍ମା ହେଲା ଠାକୁର ଆମର। ଆମେ ନିଜେ ହେଲେ ଗୋଟେ ଗୋଟେ ପରମାତ୍ମାଙ୍କ ସହିତ କନେକ୍ଟ ହେବା ପାଇଁ ଆମର, ମାନେ ଠାକୁରଙ୍କର ଗୋଟେ ଅଂଶ। ଆମେ ନିଜେ ଗୋଟେ ଗୋଟେ ଅଂଶ ହେଉଛନ୍ତି। ଆମେ ପରମାତ୍ମାଙ୍କ ସହିତ କନେକ୍ଟ ହେଉଛନ୍ତି ଯେତେବେଳେ ସକାଳୁ ଉଠିକି, ଆମକୁ ନିଶ୍ଚିନ୍ତ ଦିନ ଭରି ଶାନ୍ତି ଲାଗିବ। ଆଉ ନିଶ୍ଚିନ୍ତ ଯେତେ କଷ୍ଟ କାମ ପଡ଼ିଲେ ବି ଆମକୁ କଷ୍ଟ ଲାଗିବ ନାହିଁ, ଯଦି କି ଏତିକି କରୁଛନ୍ତି। ତେଣୁ ଏତିକି କରିବାକୁ ହେଲେ ଆପଣ କହିବେ, ମୁଁ ଆଲାରାମ ଦେବି। ଯଦି 4ଟାରୁ ଉଠିବାକୁ ଚାହିଁବି କି 4:30ରୁ ଉଠିବାକୁ ଚାହୁଁଛି, ତାହେଲେ ମୁଁ ଆଲାରାମ ଦେବି। ଆଲାରାମ କାହିଁକି? ଆଲାରାମ ଦରକାର ନାହିଁ। ଯଦି ଆଲାରାମ ଦେଉଛନ୍ତି, ଯଦି 11ଟାରେ ଶୋଇବେ, 12ଟାରେ ଶୋଇବେ, ଆଲାରାମ 4ଟା, 4:30 ଦେଲେ ଆପଣ ଉଠିପାରିବେ? ଆପଣଙ୍କୁ ଆଲାରାମ ଓଲଟା ବିରକ୍ତ ଲାଗିବ। ଯଦି ଆଲାରାମ ବାଜିବ, ବିରକ୍ତ ଲାଗିବ। କାହିଁକି ନା ନିଦ ଭାଙ୍ଗୁ ନଥିବ, ଅଳସୁଆ ଛାଡ଼ୁନଥିବ, ସେଥିପାଇଁ ଆପଣଙ୍କୁ କଷ୍ଟ ଫିଲ୍ ହେବ। ଆପଣ କ'ଣ କରିବେ? ଶୀଘ୍ର ଶୋଇକି, ଶୀଘ୍ର ଖାଇକି ଶୀଘ୍ର ଶୁଅନ୍ତୁ। ସକାଳ ରାତିରେ ରାତିରେ ଆଲାରାମ ଦିଅନ୍ତୁ। ରାତିରେ କେତେବେଳେ ଖାଇବେ? 9:30ରୁ 10 ଭିତରେ, 9ରୁ 10 ଭିତରେ ଖାଇବା ଖାଇଦେବେ। ତାରି ଭିତରେ ଯଦି 9ରୁ 11ଟାରେ ଖାଉଛନ୍ତି, ତାହେଲେ 10ଟାରେ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି 10ଟାରେ ଖାଉଛନ୍ତି, ତାହେଲେ 9ଟାରେ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ 9ଟାରେ ଖାଉଛନ୍ତି, ତାହେଲେ 8:30ରେ ନିଶ୍ଚିନ୍ତ ଖାଆନ୍ତୁ। 8:30, 8ଟା, 8:30, 9ଟା ଭିତରେ ଯଦି ଖାଉଛନ୍ତି, ତାହେଲେ 10ଟା ଭିତରେ ଶୋଇପାରିବେ। କାହିଁକିନା ତାପରେ ଆଉ କ'ଣ କରିବେ କି? 10ଟା ଭିତରେ ନିଶ୍ଚିନ୍ତ ଶୋଇପାରିବେ। 10ଟାରେ ଶୋଇଲେ ଆପଣଙ୍କୁ କେତେ ସମୟ ଶୋଇବାକୁ ହେବ କି? 7 ଘଣ୍ଟା ଶୁଅନ୍ତୁ କି 8 ଘଣ୍ଟା ଶୁଅନ୍ତୁ। ତାପରେ ଆପଣଙ୍କର ନିଦ ନିଶ୍ଚିନ୍ତ 4ଟା, 4:30, 5ଟା ଭିତରେ ଭାଙ୍ଗୁଛି। ଭାଙ୍ଗିଗଲେ ଆପଣ ଅଟୋମେଟିକ୍ ପଜିଟିଭ୍ କାମ କରିପାରିବେ। ଯଦି ଠାକୁରଙ୍କର କାମ ଆଜି ଦିନରେ ସକାଳୁ ଗୋଟେ ଥର କରିଦେଲେ, ଗୋଟେ ଦିନରୁ ଗୋଟେ ଥର ଯଦି ପ୍ରେୟାର କଲେ, ଶାନ୍ତି ମନରେ ମେଡ଼ିଟେସନ୍ କରିପାରିଲେ, ତାହେଲେ ଗୋଟିଏ ଦିନ ଆପଣଙ୍କୁ ଆଶୀର୍ବାଦପୂର୍ଣ୍ଣ ଦିନଟି ମିଳୁଛି। କାହିଁକିନା ଶାନ୍ତିରେ ହିଁ ଆଶୀର୍ବାଦ ଥାଏ। ଅଶାନ୍ତି ହେଲେ, ଯେଉଁଠି ଝଗଡ଼ା ଥିବ, ଯେଉଁଠି ଅଶାନ୍ତି ଥିବ, ସେଠି ଆଶୀର୍ବାଦ ମିଳିବ କି? ଆଉ ମିଳିବନି ନା। ତେଣୁ ସକାଳୁ ଏତିକି କାମ କରନ୍ତୁ, ଆପଣ ନିଶ୍ଚିନ୍ତ ବହୁତ ଭଲରେ ରହିପାରିବେ। ଆଉ ହେଲା ଗ୍ରାଟିଚ୍ୟୁଡ଼୍। ମୋତେ ବହୁତ ଲୋକ ପଚାରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବି ମା, ଆମେ ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବୁ? କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି। ମୋତେ ଜଣେ ପଚାରିଲେ, ମା, ମୁଁ ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବି, ଆପଣ ଟିକେ କହିଦିଅନ୍ତୁ। ମୁଁ ତାଙ୍କୁ ଯେମିତି କହିଦେଲି, କହିଲେ, ନା, ଭଲରେ ଟିକେ, ଭଲସେ ଟିକେ ବୁଝେଇଦେଲେ ମୁଁ ବୁଝିପାରିବି ଗ୍ରାଟିଚ୍ୟୁଡ଼୍ଟା କେମିତି ଲେଖିବି। ସେଇଥିପାଇଁ ମୁଁ କହୁଛି ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବେ। ଗ୍ରାଟିଚ୍ୟୁଡ଼୍ ଡେଲି 10ରୁ 20ଟା ପର୍ଯ୍ୟନ୍ତ ଆପଣ ଲେଖନ୍ତୁ। ତାପରେ ଧୀରେ ଧୀରେ ଯେତେବେଳେ ଅଭ୍ୟାସ ହେଇଯିବ, 50ଟା, 60ଟା ଏମିତି ବି ଲେଖିପାରିବେ। ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବେ? ମନେ କରାଯାଉ ଆପଣଙ୍କୁ ସବୁବେଳେ ସବୁ ଜିନିଷ ମିଳୁଛି। ଯଦି କିଛି ଆପଣ କହୁଛନ୍ତି, ମୋତେ କିଛି ମିଳୁନି କି ମୋ ପାଖରେ କିଛି ନାହିଁ, ଏମିତି କିଛି ନାହିଁ। ଗୋଟେ ମଣିଷ ପାଖରେ ତା'ର ଶରୀରଟା ତ ଅଛି, ତା'ର ମୁଣ୍ଡରୁ ନଖ ପର୍ଯ୍ୟନ୍ତ କେତେ ଅଙ୍ଗ ପ୍ରତ୍ୟଙ୍ଗ, କେତେ ଜିନିଷ ରହିଲାଣି। ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣ ଡେଲି ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। ହାତ ଅଛି, ଆମେ ହାତ ପାଇଁ ଖାଇପାରୁଛନ୍ତି। ମୋ ଆଖି ଅଛି, ଆଖି ପାଇଁ କେତେ ସୁନ୍ଦର ଦୁନିଆକୁ ଦେଖିପାରୁଛି। ମୋ ନାକ ଅଛି, ମୋ ନାକରେ ମୁଁ ନିଶ୍ୱାସ ନେଲେ ବଞ୍ଚିଛି। ମୋ ପାଟି ଅଛି, ପାଟିରେ ମୁଁ ଖାଇପାରୁଛି, ମୁଁ ସୁନ୍ଦର ସୁନ୍ଦର କଥା କହିପାରୁଛି, ଗୀତ ବୋଲିପାରୁଛି, ଏମିତି କାମ କରିପାରୁଛି। ତାପରେ ଗୋଡ଼ ଅଛି, ଗୋଡ଼ରେ ମୁଁ ବହୁତ ବାଟ ଚାଲିପାରୁଛି, ବହୁତ କାମ କରିପାରୁଛି, ଚାଲିଲେ ମୁଁ କାମ କରୁଛି। ଆଗେ ଶରୀରକୁ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ ସବୁଦିନ ସକାଳୁ ଉଠିକି। ତାପରେ ଦେଖନ୍ତୁ, ଆପଣ ଯଦି ବସିକି ଗୋଟେ ଜାଗାରେ ଖାଉଛନ୍ତି, ସେଇ ଚଟଟାକୁ ବି, ଆସନଟାକୁ ବି ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। ଧନ୍ୟବାଦ ପ୍ରଭୁ, ମୋତେ ଆସନଟା ଦେଇଛନ୍ତି ବୋଲି ମୁଁ ଆଜି ମୋ ପାଖରେ ଆସନ ଖଣ୍ଡେ ଅଛି ବୋଲି ମୁଁ ବଢ଼ିଆ ସେ ବସିକି ଖାଦ୍ୟଟା ଖାଇପାରୁଛି। ଆପଣ ଯେଉଁ ଖାଦ୍ୟଟା ଖାଉଛନ୍ତି, ସେଇ ଖାଦ୍ୟଟାକୁ ଧନ୍ୟବାଦ ଦିଅନ୍ତୁ। ଏ ଖାଦ୍ୟ ପାଇଁ, ହେ ପ୍ରଭୁ, ମୋତେ ଏତେ ସୁନ୍ଦର ଖାଦ୍ୟ ଦେଇଛନ୍ତି ବୋଲି ମୁଁ ଆଜି ଏ ଖାଦ୍ୟ ଖାଇକି ଭୋକ ମେଣ୍ଟାଉଛି ବା ମୋ ଶରୀର ଭିତରକୁ ନ୍ୟୁଟ୍ରିସନ୍ ଜିନିଷ ଯାଉଛି କି ମୋ ଶରୀର ବହୁତ ସୁସ୍ଥ ରହୁଛି ଆଉ ମୁଁ ବହୁତ ଖୁସିରେ ରହୁଛି, ମୁଁ ବହୁତ ବଢ଼ିଆ ସେ ବଞ୍ଚିଛି। ଖାଦ୍ୟ ଗଲା। ତାପରେ ଆପଣ ପାଣି ଟିକେ ପିଇଲେ, ସେ ପାଣିକୁ ବି ଧନ୍ୟବାଦ ଦିଅନ୍ତୁ। କାହିଁକି ନା ପାଣି ପାଇଁ ଆମେ ବଞ୍ଚିଛନ୍ତି, ପାଣିରେ ହିଁ ସବୁ କାମ। ହେ ପ୍ରଭୁ, ମୋତେ ଏତେ ସୁନ୍ଦର ପାଣି ଟିକେ ଦେଇଛନ୍ତି ବୋଲି ମୁଁ ଏ ପାଣି ଗ୍ଲାସ୍ ପାଇଁ ମୁଁ ଶୋଷ ମେଣ୍ଟେଇଲା, ଏଇ ପାଣି ଗ୍ଲାସ୍ ମୋ ଶୋଷ ମେଣ୍ଟେଇଲା। ପାଣି ଗ୍ଲାସ୍କୁ ବି ଧନ୍ୟବାଦ ଦିଅନ୍ତୁ। ତାପରେ ଆପଣ ଗଲେ ମାନେ ବେସିନ୍କୁ, ରୋଷେଇ ଘରକୁ ଗଲେ, ଖାଇସାରିଲା ପରେ ଆପଣ ବେସିନ୍କୁ ଗଲେ, ବେସିନ୍କୁ ବି ଧନ୍ୟବାଦ ଦିଅନ୍ତୁ। ଏ ବେସିନ୍ଟା ଅଛି ବୋଲି ମୁଁ ଖରାକୁ ଯାଉନି, ଖରାକୁ ଯାଇକି ବାସନ ମାଜୁନି, ମୁଁ ବେସିନ୍ରେ ବାସନ ମାଜି ପାରୁଛି ଆରାମସେ। ମୋତେ କେହି ଜାଣୁନାହାନ୍ତି, କେହି ଦେଖୁନାହାନ୍ତି, ମୁଁ ଆରାମସେ ବସିକି ଏଠି ବାସନ ମାଜି ପାରୁଛି। ସେଠି ତାକୁ ବି, ବେସିନ୍କୁ ବି ଧନ୍ୟବାଦ ଦିଅନ୍ତୁ। ପଙ୍ଖା ଅଛି, ଆପଣ ଫ୍ୟାନ୍ ତଳେ ବସିକି ହାୱା ଖାଉଛନ୍ତି, ସେଇ ଫ୍ୟାନ୍କୁ ବି ଧନ୍ୟବାଦ ଦିଅନ୍ତୁ। ଏମିତି ଲେଖିଲେ ଘରେ ଯେତେ ଜିନିଷ ଅଛି ଆପଣଙ୍କର ତ ବହୁତ ଜିନିଷ ବାହାରିବ। ଏମିତି ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। ମୋତେ କାଲି ଜଣେ ମା ପଚାରିଲେ, ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବି? ମୁଁ ତାଙ୍କୁ ବତେଇଦେଲି। ତାପରେ କହିଲେ, ନା, ଆପଣ କହିବେ। ସେଇଥିପାଇଁ ମୁଁ କହିଲି, ଗ୍ରାଟିଚ୍ୟୁଡ଼୍ ଗୋଟେ ଜିନିଷ, ଏତେ ସୁନ୍ଦର ଜିନିଷ। ଆପଣ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଆପଣ ଯାହା ଲେଖିବେ ତାହା ବଢ଼ି ବଢ଼ି ଚାଲିବ। କିନ୍ତୁ ମୁଁ ନିଜେ କରୁଛି, ମୁଁ ନିଜେ ଫିଲ୍ କରିପାରୁଛି। ମୁଁ ଯେତେ ଦିନ ହେଲା ଗ୍ରାଟିଚ୍ୟୁଡ଼୍ ଲେଖୁଛି, ମୁଁ ଜାଣୁଛି ମୁଁ କେବେ ବି ଆଉ ଗ୍ରାଟିଚ୍ୟୁଡ଼୍ କୌଣସି ଦିନ ବି ମିସ୍ କରୁନି। ଲେଖା ଚାଲିଛି ମୋର ସବୁଦିନ। Thank you. ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିକି ସବୁଥିରେ ସକ୍ସେସ୍ ପାଆନ୍ତୁ।